ବାଲେଶ୍ୱର ଜିଲ୍ଲା ଖଇରାପୁଲ ତରାଙ୍ଗ ଟିପିସାଗୁଡ଼ିଆ ଗ୍ରାମରେ ଅବସ୍ଥିତ ବାବା ବକେଶ୍ୱର ପୀଠରେ ଓ ବଟେଶ୍ୱର ବୁଡ଼ା ମହାଦେବ ମହାଶିବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ବକ୍ରେଶ୍ୱରଙ୍କ ପୀଠରେ କାଁସମାସ ନଦୀ କଡ଼ରେ 500 ବର୍ଷ ପୁରୁଣା ହୋଇଥିବାରୁ ଏହାର ମହିମାକୁ ଗ୍ରାମବାସୀମାନେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ଏହି ଉତ୍ସବଟି 11 ଦିନ ପର୍ଯ୍ୟନ୍ତ ଚାଲୁ ରହିବାରୁ ଆଜି ପ୍ରଥମ ଦିନ ମହାଦେବ ପର୍ଯ୍ୟଟନ ସହ ବିଭିନ୍ନ ଭଜନ କୀର୍ତ୍ତନ ପରିବେଷଣ ହେବାର ଆୟୋଜନ କରାଯାଇଛି। ଆଜି ସକାଳେ 5ଟାରୁ ଲକ୍ଷାଧିକ ଭକ୍ତମାନଙ୍କ ସମାବେଶ ଲାଗି ରହିଛି। ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ତାଙ୍କ ମନସ୍କାମନା ପୂର୍ତ୍ତି ପାଇଁ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ବକେଶ୍ୱର ଉନ୍ନୟନ କମିଟିଙ୍କ ସଦସ୍ୟ ଓ ଖଇରା ପୁଲିସ ଭକ୍ତମାନଙ୍କୁ ସହାୟତା କରିବାକୁ ଦେଖାଯାଇଛି। ବିଭିନ୍ନ ସ୍ୱେଚ୍ଛା ସଂଗଠନ ଦ୍ୱାରା ଭକ୍ତଙ୍କ ସେବା କରାଯାଇଛି। ଏଠାରେ ବଡ଼ ଆକାର ମେଳା ଲାଗିଛି, ଯାହାର ମଜା ଭକ୍ତମାନେ ଉଠାଉଛନ୍ତି। ମୋ ନାଁ ମଧୁସୂଦନ ମିଶ୍ର, ମୁଁ ଏଠିକାର ପୂଜା ମଣ୍ଡପର ମାଲିକ, ଆଉ ଏ ଜାଗାରେ ବି ମୁଁ ହେଉଛି ମାଲିକ। କିନ୍ତୁ ଏଠି ବହୁତ ଦିନ ଧରି ଶିବରାତ୍ରି ହେଉଛି, ଆମର ବାପା ସାପ ଅଙ୍ଗୁଳରୁ ଆଜି 10 ବର୍ଷ ଅଙ୍ଗୁଳରୁ ହେଉଛି। ଏଥର ପ୍ରଥମ ପୂଜା ଯାଉଛି ମହାଦେବ ମିଶ୍ର, ହଁ, ଆଉ ଏଠି ଲକ୍ଷାଧିକ ଲୋକ ହୁଅନ୍ତି। ଆଜି ବହୁତ ଗହଳି ଅଛି, ମିନିମମ୍ 100,000+ ଲୋକ ସକାଳେ ସକାଳେ ହେଇଛନ୍ତି। ତାପରେ 2-4 ପରେ ଲୋକ ମହାଦୀପ ସମୟରେ ଦୀପ ଜାଳିବାକୁ 50,000+ ଉର୍ଦ୍ଧ। ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ଅସ୍ଥାୟୀ ସମ୍ପାଦକ ଅଟେ। ଆଜି ପବିତ୍ର ଶିବରାତ୍ରି ଏବଂ ଏହି ଉତ୍ସବ ଏହି ବାବାଙ୍କ ପୀଠରେ 11 ଦିନ ବ୍ୟାପୀ ପାଳନ କରାଯାଏ। କିନ୍ତୁ ଆଜି ଏହି ମହାଶିବରାତ୍ରି ଉତ୍ସବରେ ଯାତ୍ରୀ ସମାଗମ ଯଥେଷ୍ଟ ହୋଇଛି, ଯାହାକି ପାଖାପାଖି ଅନୁମାନ କରାଯାଉଛି 100,000 ପର୍ଯ୍ୟନ୍ତ ଯାତ୍ରୀ ଆସି ଏଠି ପ୍ରଭୁଙ୍କ ମଥାରେ ଜଳାଭିଷେକ କରିଛନ୍ତି। ଏବଂ ଉପରବେଳା ପୁଣି ଫେରେ ଯେତେବେଳେ ବାବାଙ୍କର ମହାଦୀପ ଉଠେ, ସେତେବେଳେ ଅନ୍ୟୁନ 50,000 ଉପର ନରନାରୀ ବା ଭକ୍ତ ସମସ୍ତେ ଏଠି ଉପସ୍ଥିତ ରୁହନ୍ତି ଏବଂ ଶଙ୍ଖ ହୁଳହୁଳି ମାଧ୍ୟମରେ ବାବାଙ୍କର ସେ ମହାଦୀପ ପ୍ରଜ୍ୱଳନ କରାଯାଏ। ଏବଂ ଏ ବର୍ଷ ରାତି 9-10 ଭିତରେ ଉତ୍ତୋଳନ କରାଯିବ। କିନ୍ତୁ ଏହି ଶିବରାତ୍ରି ଉତ୍ସବରେ 3-4 ବ୍ଲକରୁ ତଥା ବହୁତ ଦୂରରୁ ମଧ୍ୟ ଯାତ୍ରୀ ସମାଗମ ହୋଇଛି, ଏବଂ ସେଥିପାଇଁ ସେମାନଙ୍କର ଶୃଙ୍ଖଳା ରକ୍ଷା କରିବା ପାଇଁ 2 ଥାନାର ଅଧିକାରୀ ସେମାନଙ୍କର ଷ୍ଟାଫ୍ ଯଥେଷ୍ଟ ପଠାଇଛନ୍ତି, ଯାହା ଆଉ ତାକୁ ଛାଡ଼ିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଠି ଆସିକି ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ମୋ ନାଁ ସୁବାଦିନୀ ରାଉତ, ଘର ବାଲେଶ୍ୱର। ଏଠିକି ଆଜି ଜାଗର ପ୍ରବଳ ଆଜି କ'ଣ ସବୁ ମନସ୍କାମନା ପୂର୍ତ୍ତି କରିବା ପାଇଁ ଆସୁଛନ୍ତି? ଘର ହେଉଛି ଗଡ଼ଦିଆ, ଆଜି ହେଉଛି ଶିବରାତ୍ରି, ବହୁତ ଭିଡ଼ ବି ହେଇଛି, ଆଉ ଆମେ ଭଗବାନଙ୍କୁ ଯାହା ମାଗିଛୁ ସେ ସବୁ ଦେଇଛନ୍ତି, ଆମକୁ ମନସ୍କାମନା ଆମକୁ ସବୁ ପୂରଣ କରିଛନ୍ତି। ଆଉ କେମିତି ଲାଗୁଛି ଆଜି? ଆଜି ବହୁତ ଭଲ ଲାଗୁଛି ଆମକୁ।